ଡିଫିନେଟଲି ଆପଣ ଠିକ୍ କହିଲେ। ଆଜି ଆମେ କର୍ପୋରେଟ୍ ରାଉଣ୍ଡ କୁ ଆୟୋଜନ କରିଛୁ, ସଟଲ୍ସ ମାସ ଦ୍ୱିତୀୟ ଦିନ ଏବଂ ଶେଷ ଦିନ। ପ୍ରଥମ ଦିନ ଆମେ ବି ସ୍କୁଲ ରାଉଣ୍ଡ ଅର୍ଗାନାଇଜ୍ କରିଥିଲୁ, ଯେଉଁଥିରେ ଡିଫରେଣ୍ଟ ବି ସ୍କୁଲ ବହୁ ସଂଖ୍ୟାରେ ମ୍ୟାନେଜମେଣ୍ଟ ସ୍କୁଲ ପିଲାମାନେ ପାର୍ଟିସିପେଟ୍ କରିଥିଲେ, ବହୁତ ଖୁସିରେ ମଧ୍ୟ ସେମାନେ ଖେଳିଥିଲେ। ଆଜି ସେମାନଙ୍କର ନିଶ୍ଚିତରେ ସେମିଫାଇନାଲ ଓ ଫାଇନାଲ ମ୍ୟାଚ୍ ଆମେ କରିବୁ। ଆଉ କର୍ପୋରେଟ୍ ରାଉଣ୍ଡରେ ଆମେ ଓଡ଼ିଶାର ଏତେ ସ୍ୱନାମଧନ୍ୟ କମ୍ପାନୀମାନେ ସବୁ ଆସିଛନ୍ତି, ଆଉ ସେମାନେ ଖେଳୁଛନ୍ତି, ପ୍ରଶଂସା ବି କରିକି ଯାଉଛନ୍ତି ଆରେଞ୍ଜମେଣ୍ଟକୁ। ସୋ ସେ ଦୃଷ୍ଟିକୋଣରୁ ଆମେ ମାନେ ଅର୍ଗାନାଇଜର ହିସାବରେ ତ ବହୁତ ଖୁସି, ଆଉ ଆମେ ନିଜକୁ ନିଶ୍ଚିତ ଭାବରେ ଗୌରବାନ୍ୱିତ ମନେ କରୁଛୁ। ଆଉ ଆଶା କରୁଛୁ ଏ ପ୍ରକାରର ମ୍ୟାଚ୍ ଆଗାମୀ ଦିନରେ, ଏ ପ୍ରକାର ଟୁର୍ଣ୍ଣାମେଣ୍ଟ ଆମେ ଆଗାମୀ ଦିନରେ ବି କଣ୍ଟିନ୍ୟୁ କରିବୁ, ଏବଂ ଯେଉଁ ମେସେଜ୍ ଆମେ ଦେବା ପାଇଁ ଚାହୁଁଛୁ ବୋଥ୍ ଏକାଡେମୀ ୱାର୍ଲ୍ଡକୁ ଏବଂ କର୍ପୋରେଟ୍ ୱାର୍ଲ୍ଡକୁ ଆଣ୍ଡ ଟୁ ଦ ଏଣ୍ଟିୟର ସୋସାଇଟି ଏଟ୍ ଏ ଲାର୍ଜ, କି ସ୍ପୋର୍ଟସ୍ ଆକ୍ଟିଭିଟି ମାଧ୍ୟମରେ ମଧ୍ୟ ଆମେ ମ୍ୟାନେଜରାଲ ସ୍କିଲ୍ ଓ କମ୍ପିଟେନ୍ସକୁ ବଢ଼ାଇ ପାରିବୁ, ସେ ଉଦ୍ଦେଶ୍ୟରେ ଆମେ ନିଶ୍ଚୟ ସଫଳ ହେବୁ, ଏଥିରେ କୌଣସି ସନ୍ଦେହ ନାହିଁ। ପୂର୍ବଠାରେ ମଧ୍ୟ ଆମେ ପାର୍ଟିସିପେଟ୍ କରିଥିଲୁ ଏଥିରେ, ଆଉ ସେଥିରେ ମଧ୍ୟ ଆମେ ବହୁତ ଟପ୍ ଫାଇଟ୍ ଦେଇଥିଲୁ, ଆଉ ଆମେ ଏବର୍ଷ ମଧ୍ୟ ପାର୍ଟିସିପେଟ୍ କରିଛୁ ଏବଂ ଆମେ ଏବର୍ଷ ମଧ୍ୟ ଫାଇଟ୍ ଟପ୍ ଦେଇଥିଲୁ। କିନ୍ତୁ କ'ଣ କରିବୁ, ଯେହେତୁ ତ ସମୟ ବହୁ କାମ ବ୍ୟସ୍ତତା ଭିତରେ ତ ସମୟ ହେଉନାହିଁ ଏତେ ଖେଳିବା ପାଇଁ, ତ ଯେମିତି ଯାହା ହେଉଛି ହେଉଛି, କିନ୍ତୁ ଆମେ ଚେଷ୍ଟା ଚଲେଇଛୁ କି ଆର ବର୍ଷ ବିଗତ ବର୍ଷକୁ ଆମେ ଭଲ ଭାବେ ଖେଳିବୁ। ଆୟୋଜନ ଆମେ ପୂର୍ବ ବର୍ଷ ବି ଆସିଥିଲୁ, ଆୟୋଜନ ଯେମିତି ହେଇଥିଲା ଏ ବର୍ଷ ତାଠୁ ଆହୁରି ଭଲ ଭାବେ ଆୟୋଜନ ହୋଇଛି, ଏବଂ ସମସ୍ତେ ଭୋଟ୍ କୋଅପରେଟିଭ ବହୁ ମାନେ ସୁବିଧା ସୁଯୋଗ ଯାହା ବି ଦରକାର ସବୁ ଭଲ ଭାବେ ଯୋଗାଇ ଦେଉଛନ୍ତି, ଭଲ ଠିକ୍ଠାକ୍ ଅଛି। ନେକ୍ସଟ ଇୟର ବି ସୁଯୋଗ ମିଳିଲେ ଆସିବେ, ଏବଂ ତାହା ଯେବେ ଆମକୁ ଯେତେ ସୁଯୋଗ ମିଳେ ସେଠାରେ ଆମେ ଖେଳିବାକୁ ଆସିବୁ। ମୁଁ କହିବି ଆରେଞ୍ଜମେଣ୍ଟଟା ବହୁତ ବଢ଼ିଆ ହୋଇଛି, ଆକ୍ଚୁଆଲି ମୋର ଯଦି ଏକ୍ସପେକ୍ଟେସନ୍ ଥିଲା ତାଠୁ ବହୁତ ଅଧିକା। ଆଉଟଡୋର ପ୍ଲେସ୍ରେ ମାନେ ଘେରେଇକି ସେମିତିଆ ସେମାନେ ଆରେଞ୍ଜମେଣ୍ଟ କରିଛନ୍ତି, ଯେମିତି ଟାଇମଲି ସବୁ କଣ୍ଡକ୍ଟ କରୁଛନ୍ତି, ଆଉ ଯେଉଁ ପ୍ରକାର ଏନ୍ଥୁଜିଆଜିମ୍ ଆମର ଆସ୍ଥା ଇନଷ୍ଟିଚ୍ୟୁଟ୍ ଭିତରେ ଆଉ ବାହାରୁ ଲୋକମାନଙ୍କର ପାର୍ଟିସିପେସନ୍, ଯେମିତି ଏନ୍ଥୁଜିଆଜିମ୍, ବହୁତ ବଢ଼ିଆ ହେଇଛି ମ୍ୟାଚ୍, ହେଲା କି ଆରେ ବହୁତ ବଢ଼ିଆ, ବହୁତ ବଢ଼ିଆ, ପୁରା ଏନ୍ଜୟ କରୁଛୁ। ଆଉ ଲୋକମାନଙ୍କର ପାର୍ଟିସିପେସନ୍, କମିଟମେଣ୍ଟ, ଏନ୍ଥୁଜିଆଜିମ୍ ବହୁତ ଅଧିକା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।